ଏବେ ରୁମ୍ରୁ ବାହାରି ଆସୁଛୁ ସମୁଦ୍ର କୂଳ। ଆମେ ସବୁ ଚାଲୁଛୁ ସମୁଦ୍ର କୂଳ। ସମୁଦ୍ର କୂଳ ଚାଲୁଛୁ। କେତେ ସଫା ସଫା ଏଗୁଡ଼ା ସବୁ ପିନ୍ଧନ୍ତି ଧଳା ବଳା ସେଗୁଡ଼ା ଶଙ୍ଖ ଏମିତି ବହୁତ ସାରା ଜିନିଷ ଗୁଣୁ ତାକୁ ଚାଲୁଛନ୍ତି। ଏଠି ଲଙ୍କା ଚପ୍ ହେଉଛି କେଡ଼େ ସୁନ୍ଦର, ମାନେ ପୁରା ହାର ହେଇକି ପୁରା ରହିଛି, ବହୁତ ସୁନ୍ଦର ଲାଗୁଛି। ତାର ରାଗି ଯାଇଛି ଯେ ବୁଟ୍ ପିନ୍ଧିକି ପଳେଇ ଆସିବି ବୋଲି ରାଗି ତାକୁ କୁହନ୍ତୁ, ମାନେ ଶୀତ ଦିନିଆ ବୁଟ୍ଟା ପିନ୍ଧିକି ପଳେଇଛ ଭଲ ହବ। ତାର ବୁଟ୍ ପସନ୍ଦ ନୁହେଁ, ବୁଟ୍ ପିନ୍ଧିକି ଚାଲି ପାରୁନି। ତାର ପିନ୍ଧିକି ଆସିଥାନ୍ତା ଚପଲ, ଗୋଟେ ଖାଲି ଗାଳି ଦେଉଛି, ରାଗି ହେଉଛି ଚପଲ ପଳେଇଲା। ଛିଡ଼ା ହେଇକି ଯିବୁନି। ଭୋକ ଲାଗିଲାଣି, ସେ ମସଲା ମୁଢ଼ି ଖାଇବେ, ଆରମ୍ଭ କରିସାରିଲେଣି ଖାଇବା। ଆଉ ଯୋଉଠିକି ଯିବେ ଖାଲି ଖାଇବେ, ଆଜି ଖାଇବେ ପାଖକୁ ପଳେଇ ଆସୁଛୁ ପାଣି କୂଳ ନାହିଁ ପରା ସମୁଦ୍ର ଆଖି ପାଏନି ପରା। ढेउ